ଏଠି ଦେଖନ୍ତୁ ପୋଲିସ ଭୁଲି ଯାଉଛି ଯେ ସିଏ ହେଉଛି ପବ୍ଲିକ ସର୍ଭାଣ୍ଟ, ଆଉ ପୋଲିସ ମଧ୍ୟ ଭୁଲି ଯାଉଛି ତାକୁ କେଉଁ ଗୁରୁଦାୟିତ୍ୱ ଦିଆହେଇଛି। ତାକୁ ଗୁରୁଦାୟିତ୍ୱ ଦିଆହେଇଛି ତଦନ୍ତ କରିବା ପାଇଁ, ଆଉ ସେ ତଦନ୍ତଟା ଇମ୍ପାର୍ସିଆଲ ହେବା ଦରକାର। ଯାହା ମେଟେରିଆଲ ଅଛି ତାକୁ ସେ ତା ରେକର୍ଡ଼ରେ ପ୍ଲେସ୍ କରିବ ଏବଂ ସେହି ଅନୁସାରେ ଚାର୍ଜସିଟ୍ ଦେବ, ଏଇଟା ପୋଲିସର କାମ। ଏ କେସ୍ରେ ପ୍ରତାପ ଜେନାଙ୍କ ନାଁରେ CDR ଯେଉଁ କଲ୍ ଡିଟେଲ୍ ରିପୋର୍ଟରେ ପ୍ରତାପ ଜେନାଙ୍କର ଆଉ ଅନ୍ୟ ମୁଦାଲମାନଙ୍କର କନଭରସେସନ୍ ଅଛି, ଇଏ ଥିଲେ ବି ମଧ୍ୟ ପୋଲିସ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ଚାର୍ଜସିଟ୍ରୁ କାଟିଦେଲା। ଏକଥା ହିଁ ମଧ୍ୟ ସତ୍ୟ ଯେ ଇନଭେଷ୍ଟିଗେସନ୍ ସମୟରେ ପୋଲିସର ଜୁରିଡିକ୍ସନ୍ ଅନଫେଟେଡ଼୍ ପାୱାର ଯେଉଁଟା କୁହାଯାଉଛି, ତଦନ୍ତ ସମୟରେ ପୋଲିସର ଅଖଣ୍ଡ କ୍ଷମତା, ଆଉ ପୋଲିସ ଯାହା ଚାହିଁବ ତାହା କରିପାରିବ। କିନ୍ତୁ ତା ଅର୍ଥ ନୁହେଁ ଯେ ପୋଲିସ ମନ ଇଚ୍ଛା କିଛି କାମ କରିବ, ଯେଉଁଟା ମାନେ ବେଆଇନ କାର୍ଯ୍ୟ କରିବ। କିଛି ମେଟେରିଆଲ ଆକ୍ୟୁଜ୍ଡ ଏଗେନଷ୍ଟରେ ଥିଲେ ବି ମଧ୍ୟ ପୋଲିସ ତାକୁ ଆକ୍ୟୁଜ୍ କରିବ ନାହିଁ, ଏଇଟା ପୋଲିସର ମାନେ ଏଇଟା ଭୁଲ କାମ। ଆଉ ଯେତେବେଳେ ମାଜିଷ୍ଟ୍ରେଟ ଯେତେବେଳେ କଗ୍ନିଜାନ୍ସ ରହୁଛି, ସେଇଟା କଗ୍ନିଜାନ୍ସଟା ହେଉଛି ମାଜିଷ୍ଟ୍ରେଟର ଡୋମେନ। ମାଜିଷ୍ଟ୍ରେଟ ଯେତେବେଳେ କଗ୍ନିଜାନ୍ସ ନେଲା, ସେତେବେଳେ ସିଏ ପୋଲିସ ରିପୋର୍ଟକୁ ଆଦୌ ଗ୍ରହଣ କରିବା ପାଇଁ ମାନେ ସେ ବାଉଣ୍ଡ ନୁହେଁ ପୋଲିସ ରିପୋର୍ଟକୁ ଗ୍ରହଣ କରିବା ପାଇଁ। ଆଉ ସେଥିପାଇଁ ଏ କେସ୍ରେ CDR ରିପୋର୍ଟ ଥିଲା, ଆଉ କମ୍ପ୍ଲେନାଣ୍ଟ ଯେତେବେଳେ ଯାଇ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କଲେ, ସେହି ପ୍ରୋଟେଷ୍ଟ ପିଟିସନ୍ ଆଧାର କରିକି ଅନ୍ୟ ସାକ୍ଷୀମାନଙ୍କ ବୟାନକୁ ଆଧାର କରିକି ମାଜିଷ୍ଟ୍ରେଟ କଗ୍ନିଜାନ୍ସ ରାଇଟ୍ଲି ନେଇଛନ୍ତି। ବର୍ତ୍ତମାନ ଗୋଟେ କଥା କୁହାଯାଉଛି, ପୁଣି ମଧ୍ୟ ପୋଲିସ ଭୁଲି ଯାଉଛି, ପୋଲିସ କୌଣସି ରାଜନୈତିକ ଦଳର ହାତ ବାରିଶ ହେବା ଉଚିତ ନୁହେଁ। ପୋଲିସ ଗୋଟେ ଇମ୍ପାର୍ସିଆଲ ଇଣ୍ଡିପେଣ୍ଡେଣ୍ଟ ବଡି, ସିଏ ତଦନ୍ତ ଯାହା କରିବ ସେହି ଅନୁସାରେ ଠିକ୍ ସେ ତଦନ୍ତ କରିକି ଯିଏ ଠିକ୍ ମୁଦାଲା ତା ବିରୁଦ୍ଧରେ ଚାର୍ଜସିଟ୍ ଦେବା କଥା। କିନ୍ତୁ ଭିଜୁଆଲରେ ଯାହା ଆସୁଛି, ଯେଉଁ ଅଭିଯୋଗ ଆସୁଛି ଯେ ପ୍ରତାପ ଜେନାଙ୍କର ସହଯୋଗୀମାନେ ଯେଉଁମାନେ କେସ୍ରେ ପୀଡ଼ିତ ତାଙ୍କୁ ଆକ୍ରମଣ କରିଛନ୍ତି, କିନ୍ତୁ ବଡ଼ ବିଡ଼ମ୍ବନାର କଥା ଯେ ପୋଲିସ ଆକ୍ୟୁଜ୍ମାନଙ୍କ ଏଗେନଷ୍ଟ କେସ୍ରେ ରୁଜୁ ନ କରିକି, ଯେଉଁମାନଙ୍କର ଆକ୍ରମଣକାରୀ ସେମାନଙ୍କ ବିରୁଦ୍ଧରେ କେସ୍ ରୁଜୁ ନ କରିକି ଯେଉଁମାନେ ପୀଡ଼ିତ ସେମାନଙ୍କ ବିରୁଦ୍ଧରେ କେସ୍ କରିଛି ବୋଲି ଯାହା ଅଭିଯୋଗ ଆସୁଛି। ଆପଣ ଦେଖନ୍ତୁ ସେଇଠି ମଧ୍ୟ ପୋଲିସ ଉପରେ ଆକ୍ରମଣ ମଧ୍ୟ ହେଉଛି, ଯେଉଁମାନେ ଏଥିରୁ କ'ଣ ମାନେ ଦେଖା ହେଉଛି କ'ଣ, ପୋଲିସ ଯଦି ନିଜ କାର୍ଯ୍ୟ ନ କଲା ତାହେଲେ ପୋଲିସ ଉପରେ ମଧ୍ୟ ଲୋକ ହାତ ଉଠାଇବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ପୋଲିସ ଯେଉଁମାନଙ୍କୁ ସୁରକ୍ଷା ଦେଉଛି ସେଇମାନେ ମଧ୍ୟ ଦରକାର ପଡ଼ିଲେ ପୋଲିସକୁ ଆକ୍ରମଣ କରିବେ, ଏଇଟା ଲଲେସନେସ୍ ଏଇଟା ହେଉଛି। ତ ପୋଲିସ ଯଦି ତା କାର୍ଯ୍ୟ ଠିକ୍ସେ ନ କରିବ ବିଶୃଙ୍ଖଳିତ ହୋଇଯିବ, ଆଇନ ବ୍ୟବସ୍ଥା ରାଜ୍ୟରୁ ଭୁଷୁଡ଼ି ଯିବ। ତେଣୁ କରିକି ମୋର ଏତିକି ଅନୁରୋଧ ହେଉଛି ପୋଲିସ ତା କାର୍ଯ୍ୟକୁ ଠିକ୍ସେ କରୁ, ଏବଂ ଆଇନ ବ୍ୟବସ୍ଥା ଯଦି ଠିକ୍ସେ ରହିଲା ତାହେଲେ ସମସ୍ତେ ଆଇନ ବ୍ୟବସ୍ଥାକୁ ମାନିବେ ଏବଂ ସେ ଅନୁସାରେ ଚଳିବେ। ଆଇନ କାନୁନ ବ୍ୟବସ୍ଥା ରାଜ୍ୟ ଠିକ୍ ହେବା ଦରକାର। ଦେଖନ୍ତୁ ସିଏ ଯେଉଁ କୋର୍ଟ ସେ ଲ ମେକର ଜଣେ ପ୍ରତାପ ଜେନା ଜଣେ MLA, ସେ ବିଧାନସଭାରେ ଆଇନ କରିବା ଲୋକ, ସିଏ କିପରି କୋର୍ଟ ଉପରେ ଭରସା ରଖିପାରୁନାହାନ୍ତି? ପ୍ରୋଟେଷ୍ଟ ପିଟିସନ୍ର ବ୍ୟବସ୍ଥା ଅଛି ଆଇନରେ, ଆଉ ସେ ପ୍ରୋଟେଷ୍ଟ ପିଟିସନ୍ ପୀଡ଼ିତ ଯାଇକି ଫାଇଲ୍ କଲେ, କମ୍ପ୍ଲେନାଣ୍ଟ ଫାଇଲ୍ କଲେ, ମାଜିଷ୍ଟ୍ରେଟ୍ ସେଇ ପ୍ରୋଟେଷ୍ଟ ପିଟିସନ୍କୁ ଦେଖିଲେ, କମ୍ପ୍ଲେନାଣ୍ଟକୁ ର ବୟାନକୁ ଦେଖିଲେ, ଅନ୍ୟ ସାକ୍ଷୀମାନଙ୍କ ବୟାନକୁ ଦେଖିଲେ, ପୋଲିସ ଯେଉଁ ଚାର୍ଜସିଟ୍ ଦେଇଥିଲା CDR ରିପୋର୍ଟରେ ପ୍ରତାପ ଜେନାଙ୍କର ନମ୍ବରରୁ ଅନ୍ୟ ମୁଦାଲାମାନଙ୍କର ନମ୍ବରରୁ କଲ୍ ଯାଇଛି ତାକୁ ଦେଖିଲେ, ତାପରେ କଗ୍ନିଜାନ୍ସ ନେଲେ, ଆ ଉପରେ ତୁମେ ଅଭିଯୋଗ କରିବ ଯେ କୋର୍ଟ ବିରୋଧୀ ଦଳଙ୍କର ଚାପରେ ଚାପ ହୋଇକି ଏକଥା କରୁଛନ୍ତି, ଏମିତି କରିବା ଉଚିତ ନୁହେଁ। ତାହେଲେ କୋର୍ଟ ଯଦି ବିରୋଧୀ ଦଳଙ୍କ ଚାପରେ ହୋଇକି ବଶବର୍ତ୍ତୀ ହୋଇ କଗ୍ନିଜାନ୍ସ ନେଇଛନ୍ତି, ତାହେଲେ ପୋଲିସ କାହା ଚାପରେ ବଶବର୍ତ୍ତୀ ହୋଇକି ଚାର୍ଜସିଟ୍ ଆପଣଙ୍କ ନାଁରେ ଦେଇନଥିଲା? ସେ କଥା ଆପଣ ଉତ୍ତର ଦେଉନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।